ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏହି ଭିଡ଼ିଓରୁ ମୁଁ ଆପଣମାନଙ୍କୁ କହିବି ଆପଣମାନେ କିପରି ଅତି ସହଜରେ ଏଟିଏମ୍ ମେସିନ୍ରୁ ଟଙ୍କା ଉଠାଇ ପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ଏଟିଏମ୍ କାର୍ଡ଼ଟିକୁ ମେସିନ୍ରେ ଇନସର୍ଟ କରିଦେବେ। ଦେଖନ୍ତୁ, ମୁଁ ଇନସର୍ଟ କରିଦେଲି। ତାପରେ ଏଇଭଳି କିଛି ପେଜ୍ଟି ତା'ର ଓପେନ୍ ହେବ। ଦେଖନ୍ତୁ, ଏଇଭଳି ତା'ର ଶୋ କରିବ। ତାପରେ ଆପଣମାନଙ୍କୁ ୱେଟ୍ କରିବାକୁ କହିବ କିଛି ସମୟ। ଦେଖନ୍ତୁ, ୱେଟ୍ କରିସାରିଲା ପରେ ଆପଣଙ୍କୁ ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ କହିବ। ଆପଣଙ୍କ ହିସାବରେ ଯାହା ବି ସିଲେକ୍ଟ କରିପାରିବେ। ମୁଁ ଇଂଲିଶ ଚୁଜ୍ କରିନେଉଛି। ଦେଖନ୍ତୁ, ଏଠି ୱିଡ୍ରଲ୍ ଅପସନ୍ ମୁଁ କ୍ଲିକ୍ କରିନେଉଛି। ମୋତେ ଯାହା ବି ଆମାଉଣ୍ଟ ଉଠେଇବାର ଅଛି, ତ ମୁଁ ଏଠି କ୍ଲିକ୍ କରିଦେଉଛି। ଦେଖନ୍ତୁ, ତାପରେ ଆପଣ ଏଠି ପିନ୍ ଦେଇଦେବେ। ଦେଖନ୍ତୁ, ମୁଁ ଏଠି ପିନ୍ ଦେଇଦେଉଛି। ଯେହେତୁ ମୁଁ 10,000ରୁ ଉର୍ଦ୍ଧ୍ୱ ଉଠେଇବି, ତେଣୁ ଏଠି ଆପଣଙ୍କର ରେଜିଷ୍ଟର ଯେଉଁ ଆକାଉଣ୍ଟରେ ମୋବାଇଲଟି ଲିଙ୍କ୍ ଥିବ, ସେଇ ନମ୍ବରକୁ ଆପଣଙ୍କ ଓଟିପି ଯିବ। ଓଟିପିଟି ଦେଇସାରିଲା ପରେ ଆପଣ ଯେହେତୁ 10,000ରୁ ଉର୍ଦ୍ଧ୍ୱ ଉଠେଇବେ, ତ ତେଣୁକରି ଆପଣଙ୍କୁ ଓଟିପିଟି ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଓଟିପିଟି ଦେଇଦେଉଛି। ଦେଖନ୍ତୁ, ଏଠି ଓଟିପିଟି ଦେଇସାରିଲା ପରେ ଏଠି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଠି ଲେଖା ଅଛି, "Your transaction is being proceed, please wait." ଆପଣମାନଙ୍କୁ ଏଠି ଅପେକ୍ଷା କରିବାକୁ କହୁଛି। ଦେଖନ୍ତୁ, ଆପଣ କିଛି କରିବେନି, ଏଠି ସିମ୍ପଲି ଅପେକ୍ଷା କରିନେବେ। ଦେଖନ୍ତୁ, କିଛି ସମୟ ଅପେକ୍ଷା କରିସାରିଲା ପରେ ଆମର ସକ୍ସେସଫୁଲ୍ ଟ୍ରାଞ୍ଜାକ୍ସନ୍ ହେଇଯାଇଛି। ତ ଆମକୁ କ୍ୟାସ୍ ଏବଂ କାର୍ଡ଼କୁ କଲେକ୍ଟ କରିବାର ଅଛି। କାହା ଉପରେ ଭିଡ଼ିଓ କରିବା, ତ କମେଣ୍ଟରୁ କୁହନ୍ତୁ।